যাহার যেমন্ত সেবা নয়নে দেখিবি গোবিন্দে বইলে লগ্নে নগ্রহী বলিব দশমী পালনা অন্ন হবে গহি রাঁধিব বেশি বেল নকরি ন মন্দিরে আসিব ଯାହାକୁ ଯେ ମନ୍ତ୍ର ପରି ସେ ପରି ଚଲାନ୍ତି ସ୍ୱାମୀ ଆଜ୍ଞା ମାନି ପୁଣି ହୋ ମନ୍ଦିରେ ଆସନ୍ତି ଗୋବିନ୍ଦ ମୁଖରୁ ମାତାଏ ମନ୍ତ୍ର ଶୁଣିଲେ ବସ୍ତ୍ର ଅଳଙ୍କାର ଲକ୍ଷ୍ମୀ ଯତନେ ପିନ୍ଧିଲେ ନାସିକାରେ ନବରତ୍ନ ବସଣି ଖନିଲେ ଚୌଷରୀ ରତ୍ନମାଳା କଣ୍ଠେ ଲମ୍ବାଇଲେ ଗାଁରେ ବଉଟି ରମ୍ୟ ଯେ ବୋଲୟ କଙ୍କଣ ସୁନା ସୂତା ସହିତ ପାଦକୁ ଆଭରଣ ବାଜୁନି ନୂପୁର ଦେବୀ ପୟରେ ଖଣିଲେ ଏପରି ନାନା ଅଳଙ୍କାର ସୁବେଶ ହୋଇଲେ।